ଟିକେ ଯଦି ଯିବେ ବିଶ୍ୱାସ କରି ଆପଣ ଭାବିବେ ଜାଣିନି ସତରେ ତୁମେ ଏତେ କଷ୍ଟରେ ଅଛ ମୁଁ କ'ଣ କୁନି କୁନି ପିଲା ଗୁଡ଼ାକ କଷ୍ଟରେ ଅଛନ୍ତି କହନ୍ତି କୁନି ପିଲାଟା ଦିଅଙ୍କ ସମାନ ହେଲେ ଏଠି କ'ଣ ହବ ଦିଅ ଯେଉଁ ଅବସ୍ଥାରେ ପାଠ ପଢ଼ୁଛନ୍ତି ଭାବିପାରିବେନି ଆଜ୍ଞା ଏବେ ବର୍ଷା ଆରମ୍ଭ ହେଇନି ଭାବନ୍ତୁ ବର୍ଷା ଆରମ୍ଭ ହେଇନି ଆମ ଟିକେ ସ୍କୁଲର ଲାଟିନ୍ ଆଡ଼କୁ ଟିକେ ଆସନ୍ତୁ ପାରେ ଇଏ ଯେଉଁ ବଣ ଜଙ୍ଗଲ ହେଇଛି ଏଠି ତ ମୁଁ ଜମା ସିଆଡ଼େ ଯିବିନି ରେ ବାପା ଜମା ଯିବିନି ମୋତେ ଯଦି ଚାବି ଦେଲା ପୁରା ସଫା ହେଇଯିବି ମୁଁ ଖାଲି କ୍ଲାସ୍ ରୁମ୍ରେ ବସିବି ସତେ କ୍ଲାସ୍ ରୁମ୍ରେ କ'ଣ ବସିବି ଟିକେ ଉପରକୁ ଅନେଇଲେ ଏଠି ଯଦି ମୋ ମୁଣ୍ଡ ନଡ଼ିଆ ପଡ଼ିଗଲା ମୋ ମୁଣ୍ଡ ତ ପୁରା ଫାଟିଯିବ ନାଇଁ ନଡ଼ିଆ ଗଛ ପାଖରେ ପଚନଥାଉ କିଛି ବି ଯଦି ପଡ଼ିଗଲା ମୋ ମୁଣ୍ଡ ଫାଟିଯିବ କିଛି ବି ଜଣ ଯଦି ସେଇ ଉପରୁ ଖଣ୍ଡେ ଭାଙ୍ଗି ଦେବେ ଗଳି ପଡ଼ିଲା ମୁଁ ପୁରା ସଫା ହେଇଯିବି ଆଜ୍ଞା ଆହୁରି ଆଗକୁ ଆସନ୍ତୁ କାଠ କେମିତି କରିଛି ଟିକେ ଦେଖନ୍ତୁ ଏ କାନ୍ଥରେ ପକ୍କା ପୁରା ଫ୍ୟାମିଲି ଥିବେ ମୋର ନୁହେଁ ବା ଛୁଆ ପିଲା ଅଣ୍ଡା ସବୁ ମୁଁ ସ୍କୁଲ ଆଉଛି ନା କୁଆଡ଼ା ତୁମେ ସ୍କୁଲ ଚାରିପାଖ ଟିକେ ଦେଖ ବା ଆଉ କିଛି ପ୍ରଥମ ପିଲା ପାଠ ସେକେଣ୍ଡ ପିଲା ପାଠ ପଢ଼ିଦେବେ ଆଉ ସେକେଣ୍ଡ ପିଲା ପାଠ ଏମାନେ ଆଉ ଥରେ ରିଭିଜନ୍ କରିଦେବେ ବେଶୀ କଷ୍ଟ କରିବାକୁ ପଡ଼ିବନି ଚୋପା ଛେନା ପରୀକ୍ଷାରେ ଛତୁଟା ଲେଖିବେ କ'ଣ ଲେଖିବେ ମୁଁ କ'ଣ କହିବି ଏଇ ପୁରା ସାର କହିଲେଣି ବିଦ୍ୟାଳୟରେ ଆମର ଟୋଟାଲ ପିଲା 41 ଅଛନ୍ତି ଆଉ ବିଦ୍ୟାଳୟଟା ଆମର ପୁରାତନ ଛାତ୍ର 1959 ମସିହାରେ ତିଆରି ହୋଇଥିଲା କିନ୍ତୁ ଏହାର ପରିବେଶରେ ବାଉଣ୍ଡ୍ରି ନାହିଁ ଆଉ ଭଙ୍ଗା ଦଦରା ହୋଇପଡ଼ୁଛି ତାପରେ ବିପଦ ସମୟ ଅବସ୍ଥାରେ ପିଲାମାନେ ବିଦ୍ୟା ଆଧାର କରୁଛନ୍ ଏପଟରୁ ଆମେ ଜଣେଇଛୁ ଆମେ ଲେଖିକି ଦେଇଛୁ ବି ସରପଞ୍ଚକୁ ଯେ ବିଦ୍ୟାଳୟର ବିକାଶ ହେବା ଲାଗି ତା ସଙ୍ଗେ ସଙ୍ଗେ ନୂତନ ବିଲ୍ଡିଂ ଯଦି ତିଆରି ହୋଇପାରିବା ସେ ବିଷୟରେ ବି ବାରମ୍ବାର କୁହାଯାଇଛି ବିଡ଼ିଓ ମହାସଭାକୁ କୁହାଯାଇଛି ତାପରେ ଆମର ସରପଞ୍ଚକୁ ଜଣାଯାଇଛି ଏତେ ଜଲ୍ଦି ମାତ୍ର ଆପଣଙ୍କର ସ୍କୁଲ ଆସି କରିବେ ଆଜି ପର୍ଯ୍ୟନ୍ତ କରୁନାହାନ୍ତି ତାଙ୍କ ପିଲା ପାଠ ପଢ଼ିଥିଲେ ସିନା ତାଙ୍କେ ପୁରା ସେତେ କିଣ କିଣ କରିଦେଇଥାନ୍ତେ ତାଙ୍କ ପିଲା ପାଠ ପଢ଼ୁନି ନା ଆପଣ ପିଲାକୁ ସାପ ଚୋବୋ ବେଙ୍ଗ ଚୋବୋ ଯାହା ହେଲେ ଚୋବେ ପକୋ କିଛି ତାଙ୍କେ ଟେନସନ୍ ନାହିଁ ଆଉ ସତ କଥା ସାର୍ ଯେଉଁଟା କହିଲେ ଆଟଲିଷ୍ଟ ବାଉଣ୍ଡ୍ରି ବୁଲେଇଦେଲେ ତାଙ୍କେ ଟିକେ ସଫା କରିକି ରଖିଥାନ୍ତେ ସତେ ଦେଖୁନାହାନ୍ତି କି ଅବସ୍ଥା ଭାବନ୍ତୁ ଏ ମାସରେ ଯଦି ଏଇଠିକାର ଅବସ୍ଥା ଏମିତି ଆଉ ଯଦି ବର୍ଷା ମାସ ହେଇଯିବ ଏଠି ସତରେ ଭାଇ କିଛି ରହିବନି ସବୁ ପୁରା ମାନେ ପୁରା ଖାଲି ବଣମୟ ବଣମୟ ହେଇଯିବ ପିଲାଟା କେମିତି କହୁଛି ଟିକେ ଦେଖନ୍ତୁ ଆଜ୍ଞା ପିଲାର କଥା ଶୁଣି ମୋତେ ଦୁଃଖ ଲାଗୁଛି ଆମ ବିଦ୍ୟାଳୟରେ ଘର ଉପ ଆଡ଼ବେଷ୍ଟର କନା ହେଇଛେ ବର୍ଷା ହେଲେ ଗଲୁଛେ ଆର୍ ବାଉଣ୍ଡ୍ରି ନାଇଁନ ଆର୍ ଖେଳବା ଲାଗି ଜାଗା ନାଇଁନ ଧନରେ ଖେଳ ପଛ କଥା ବାଉଣ୍ଡ୍ରି ପଛ କଥା ତୁମେ ଯେଉଁ କ୍ଲାସ୍ରେ ବସି ପାଠ ପଢ଼ୁନ କିଏ ସେଇ କ୍ଲାସ୍ର ଅବସ୍ଥା ଏମିତି ମୁଁ ବିଶ୍ୱାସ କର ମୁଁ ନିଜେ ମୂର୍ଖ ରହିବ ମୁଁ କେବେ ପାଠ ପଢ଼ିବାକୁ ଯିବିନି ଆଜ୍ଞା ଏଠି ପିଲା କ'ଣ କହିବେ ଏଠି ସାର୍ ବି କହିଲେଣି ଶ୍ରେଣୀ କୋଠରୀ ଅସୁବିଧା ଆଉ ଛୁଆମାନେ ବିପଦ ସଙ୍କୁଳରେ କ୍ଲାସ୍ କରୁଛନ୍ ବର୍ଷା ପାଣି ହେଲେ ଉପରୁ ଗଡ଼ୁଛେ ପାଣି ସେ ବି ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛେ ଆଉ ଯଦି ଆମେ ସରକାରଙ୍କ ନୀତି ଅନୁସାରେ 41 ଜଣ ଛାତ୍ର ଛାତ୍ରୀରେ ଆମେ 2 ଜଣ ଶିକ୍ଷକ ଅଛୁ ତଥାପି ଆଜିକାଲି ସରକାରଙ୍କର ଯେଉଁ କାର୍ଯ୍ୟପତ୍ର ଅନ୍ୟାନ୍ୟ ଧନ୍ଦା କାର୍ଯ୍ୟପତ୍ର ମାନେ କାମ ହେଉଛି ସେଥିଲାଗି ଆଉ ଜଣେ ଶିକ୍ଷକ ଦେଲେ ଆଉ ଟିକେ ଭଲ ହୁଅନ୍ତି ଲାଟ୍ରିନ୍ର ଅବସ୍ଥା ଆମର ପରିବେଶଟା ଟିକେ ଜଙ୍ଗଲିଆ ପରିବେଶ ଇଏ ସିନା ବୌଦ୍ଧ ଭଳିଆ ଜିଲ୍ଲା ଦୂର ଜିଲ୍ଲାର ଘଟଣା ଆପଣ ଟିକେ ଆମର କଟକ ଆସୁନାହାନ୍ତି କଟକ ନଗର ଧବଳ ଟଗର ହକି ପାଇଁ ଷ୍ଟାଡିୟମରେ ଯେଉଁ ଚିକ୍ ଚିକ୍ ଅଲଗା ପ୍ରକାର କିନ୍ତୁ ସେଠି ପିଲାମାନେ କେଉଁ ଅବସ୍ଥାରେ ଯାଉଛନ୍ତି ଆଉ ମୁଁ ଯେଉଁଦିନ ଯାଇଥିଲି ବିଶ୍ୱାସ କରି ମୁଁ ଟିକେ ବଡ଼ ବଡ଼ ହିଲ୍ ପିନ୍ଧିବାର କ'ଣ ପାଇଁ ମୁଁ ଯେଉଁଠୁ ଆରମ୍ଭ ସେଇଠି ଶେଷ ହୋଇଯାଇଛି ତ ମୋତେ ଏଇଟା ହିଲ୍ ନ ପିନ୍ଧିଲେ ହେବନି ଆଉ ମୁଁ ପୁରା ହିଲ୍ ପିନ୍ଧିକି ଯାଇଯାଇଛି ଆଉ ଯେମିତି ସେର ଅବସ୍ଥା ଦେଖିଛି ଚପଲ ହାତରେ ଧରି ମନେ ମନେ ଜୟ ଜଗନ୍ନାଥ ପାରି କରିଦିଅ କହିକି ସେପଟୁ ଗଲି ମୋତେ ନାଗିଲା ଯଦି ନାଳିରେ ପଡ଼ିଯିବି ତାପରେ ମୁଁ ବିଷ ଖାଇ ମରିଯିବି କି ଭାଇ ମୁଁ ସେ ନାଳିରେ ଉଠିକି ଆଉ ଘରକୁ ଫେରିବିନି ଦେଖିଲେ ତ ପିଲାମାନେ କି ଅବସ୍ଥାରେ ଯାଉଛନ୍ତି ଏଇଠି ଦିଦି ବି ଗଲେଣି ଦେଖନ୍ତୁ ଆସନ୍ତୁ ଆସନ୍ତୁ
मो बहु गोटे ढग कहला घर न पशुणु चाड़ बाजिला भितर अवस्था कौन थी आज्ञा पशु पशु का जी ये अवस्था भितर को आसत घर भितर पूरा 5T अंडर जेहेतु स्कूल गुड़ा हो गवर्नमेंट स्कूल तांके पूरा मार्बल पकई के एसी नगे एसी मैंने कौन मान से डीसी डायरेक्ट करेन्ट ना आज्ञा ये जो बोर्ड देखुं से बोर्ड में करेन्ट ना एटी किसी चलूनी एटी किसी जलूनी आ पा मैने कि अवस्था पिला ही कहे स्कूल आस डर लगुच नाला प्लेट पड़ी तापर आसला डर लगुच घरे स्कूल को छाड़ू ना स्कूल लाइन नाई पानी भी आसुनि पाठ पढ़वार असुविधा होगु को परीक्षा अच्छे से असुविधा हो दुईट श्रेणी अच्छी गोटे श्रेणी रू भांगिकपर छातर खसिक पड़ू से डर लगुच गोटे श्रेणी में सब मिलमिशी बतुच रास्ता तो भांगी लुहा दर पड़ी असुविधा होर माँ बापा छाड़ू ना तब पा लाइन नाई अस्तव्यस्त लगुच आज्ञा एड़ी पिलार कथा सुनले एमानको पाठ पढ़ुआ दीदी क्यों कहते शुणतु विद्युत लाइन काटिदे फैन नाई लाइन नाई पवन नाई कि ना पिला अस्तव्यस्त होती आम भी बसापी आम कष्ट लगुच पिला कष्ट लगुच आज्ञा कटकर नाल माने सीएमसी ए काम को केबे शेष करिवे सेटा मु जानिनी चांदनी मात्र सुनुची एड़ी कोड़े बॉक्स ड्रेन हो तो बॉक्स ड्रेन भीतर आमे जदि ठिप्पी दे के ता भीतर पड़े होलु आमे तो पूरा सब अरे कुनी कुनी छोड़ा के अवस्था रेटी जाउचंती देखंतु कोड़ी आपण भलो करचंदी माने गोटे दुटा कर दे कि आपन सेटा को देखे देबे से भी चूनो मारथिबे मिछ तुच्छा कथा रे पूर्वर भी मैं आपन को देखै छी केते केते जगह चूनो मारे कि फटाई हे रे सार माने जाई फीता भी काटि दछन ता पर कैमरा को देखि झगड़ा करचोंती आइया एठी सेती कि भी एटलीस्ट कर दियंते आइया एठी भी 40 पिल्ला दीड मैडम हैं आउ एठी भी गोटे रूम रु पूरा छेला छेला छाड़ी जाए आ गोटे रूम समस्त बस पाठ पढ़ु देखा जाऊ आगो को शिक्षा अवस्था कुआ जा मैडम कहले पवन नाई कि ना पिला अस्तव्यस्त होती आम भी बसापी आम कष्ट लगुच पिला कष्ट लगुच विडीओ को जन डी अफिश की जनई लिखिकी कितु एपर्तंत कि पदक्षेप नहीं ना से कम हो पा लाइन काटिदे पा भी ना पीबार से जो सामने जो नाड़ी जाइए बोधे गंगा नदी भाभी देते पानी आउ लोड़ा पड़ोनि भगवान पिला सहित तो क्यों एमती कर सी जानते जो मैंने पार्टी उठे चिलेबे छुआ मैंने जाइए बड़ बड़ कन्वेंट स्कूल पाठ पढ़े आउ जो मेरे किसी ना आम भाया दुखिनी गोबर गोटे आमरी मान छुआ जामती स्कूल पाठ पढ़े आम छुआ जो कौ ना पड़गला कौ गात पड़गला किसी ना मो कि ना उठी जो एमती पूर्वर भी आम मैडम कही छुआ मान अत्याचार है गोटे नॉर्मल कथा से भाभी थे हौ आउ थे पूरा फर्स्ट रु देख दूचे स्कूल रोण गोटे जिनस मात्र भल अच्छे आप देख आज्ञा ये हूँ आम शिक्षा व्यवस्था ये हूँ आम शिक्षार परिस्थिति किंतु कागज पत्र आचार प्रसार बड़ बापा पूरा चिकी चिकी।